ଓମ୍ ଶାନ୍ତି। ଆଜି ସାରା ଦେଶରେ ହୋଲି ପର୍ବ ପାଳନ କରାଯାଉଛି। ହୋଲି ପର୍ବ ସମସ୍ତେ ବଡ଼ ଧୁମଧାମରେ, ଆନନ୍ଦ ଉତ୍ସବର ସହିତ ସମସ୍ତ ମାନ ଅଭିମାନକୁ ଭୁଲି ପାଳନ କରୁଛନ୍ତି। ତ ଏଇ ହୋଲି ପର୍ବରେ ଆମେ ବିଶେଷ ଭାବରେ ଆଜି କାର୍ଯ୍ୟକ୍ରମରେ ସାମିଲ କରାଇବାକୁ ଯାଉଛୁ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କ'ଣ ବାର୍ତ୍ତା ରହିଛି। ତ ଆମ ପାଖରେ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ଗୀତା ଦିଦି, ଭୁବନେଶ୍ୱର ଓମ୍ ନିବାସର ସଞ୍ଚାଳିକା ଭାବରେ ସେବା କେନ୍ଦ୍ର ଭୁବନେଶ୍ୱରରେ 30 ବର୍ଷ ଧରି ଆମ ସମସ୍ତଙ୍କୁ ଈଶ୍ୱରୀୟ ପାଳନ ମଧ୍ୟ ଦେଉଛନ୍ତି। ତ ଏଇ ହୋଲି ପର୍ବର ଆଧ୍ୟାତ୍ମିକ ବାର୍ତ୍ତା କ'ଣ, ଆଧ୍ୟାତ୍ମିକତା କ'ଣ ରହିଛି ଆଉ ଏଇ ହୋଲି ପର୍ବକୁ ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କେମିତି ପାଳନ କରିଥାଉ, ତ ଏ ସବୁ ସମ୍ପର୍କରେ ସମ୍ୟକ ଭାବରେ ଆମକୁ ବୁଝେଇ କହିବେ ଆଦରଣୀୟା ଗୀତା ଦିଦି। ଦିଦି, ଆପଣଙ୍କୁ ସ୍ୱାଗତ। ଓମ୍ ଶାନ୍ତି। ସମସ୍ତ ଉତ୍କଳ ନିବାସୀ, ସମସ୍ତ ବିଶ୍ୱବାସୀଙ୍କୁ ପରମାତ୍ମାଙ୍କ ତରଫରୁ, ମୁଁ ମୋ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହୋଲି ପର୍ବର ବହୁତ ବହୁତ ଶୁଭକାମନା, ଦୁଆଏଁ ପ୍ରଦାନ କରୁଛି। ତ ଏଇ ହୋଲି ପର୍ବ ପଛରେ ଅନେକ ଭାବ ରହିଛି, ଅନେକ ଆଧ୍ୟାତ୍ମିକ ରହସ୍ୟ ରହିଛି। ଏଇ ହୋଲି ପର୍ବକୁ ଯଦି ଆମେ ଆକ୍ଷରିକ ଶବ୍ଦର ଅର୍ଥରେ ଦେଖିବା, ହୋଲି, HOLI, hate out, love in। ତ ଅର୍ଥାତ୍ ହୋଲି ପ୍ରକୃତରେ ସେତେବେଳେ ଆମେ ପାଳନ କରିବା, ଯଦି ଆମ ଭିତରେ ଥିବା ଘୃଣାକୁ ଆମେ ତ୍ୟାଗ କରିଦେବା, ଆଉଟ୍ କରିଦେବା ଆଉ ଲଭ୍କୁ ନିଜ ଭିତରେ ଧାରଣ କରିବା, ତାହେଲେ ପ୍ରକୃତରେ ଆମେ ହୋଲି ପାଳନ ମନେଇବା। ତ ସ୍ୱୟଂ ପରମ ପିତା ପରମାତ୍ମା ପ୍ରଜାପିତା ବ୍ରହ୍ମା ଦ୍ୱାରା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ହୋଲି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କାହିଁକି ନା ଏଇ ପର୍ବଟିକୁ ରଙ୍ଗର ପର୍ବ ବୋଲି କୁହାଯାଏ। ଜଣେ ଜଣଙ୍କ ଉପରେ ରଙ୍ଗ ଲଗାଇ କହିଥାନ୍ତି, "आज होली है, बुरा मत मानो।" ଅର୍ଥାତ୍ ସେଇ ରଙ୍ଗରେ ରଙ୍ଗେଇ ହେବାକୁ ସମସ୍ତେ ଚାହାନ୍ତି। ଆଉ ବାସ୍ତବରେ ସେଇ ରଙ୍ଗ ତ ଦେହରେ ଲାଗିଲେ ତାକୁ ପୁଣି କିଛି ସମୟ ପରେ ଧୋଇବାକୁ ପଡ଼ିବ ଆଉ ସେଇ ରଙ୍ଗ ଦ୍ୱାରା କିଛି ସ୍କିନ୍ ଡିଜିଜ୍ ବି ହେଇପାରେ। କିନ୍ତୁ ପରମାତ୍ମା ଆସିକି ଆମ ସମସ୍ତଙ୍କ ଉପରେ ଏଭଳି ଏକ ରଙ୍ଗ ଲଗାଉଛନ୍ତି, ଯେଉଁ ରଙ୍ଗକୁ ଧୋଇବାର ଆବଶ୍ୟକତା ନାହିଁ, ଯେଉଁ ରଙ୍ଗ ଦ୍ୱାରା ପୁରା ଜୀବନ ହିଁ ରଙ୍ଗିଲା ହେଇଯିବ। ଆଉ ସେଇ ରଙ୍ଗ ହେଲା ଜ୍ଞାନ, ଯୋଗ, ପବିତ୍ରତା, ଶାନ୍ତି, ପ୍ରେମ, ଦୟା, କ୍ଷମା। ଏଇ ରଙ୍ଗରେ ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି ରଙ୍ଗେଇ ହେବା, ତାହେଲେ ଭାବନ୍ତୁ ତ ଆମ ଜୀବନ କେତେ ସୁନ୍ଦର ରଙ୍ଗିଲା ହେଇଯିବ। ଆଉ ଏଇ ରଙ୍ଗ ଦ୍ୱାରା ଆମେ ଅନ୍ୟକୁ ମଧ୍ୟ ସୁନ୍ଦର ଦିଶିବା। ଏଇ ରଙ୍ଗ ଦ୍ୱାରା ଆମେ ଅନ୍ୟକୁ ମଧ୍ୟ ରଙ୍ଗେଇ ପାରିବା। ପରମାତ୍ମା ଏଇ ହୋଲି ପର୍ବର ଆଧ୍ୟାତ୍ମିକ ଭାବରେ ସମସ୍ତଙ୍କୁ ବୁଝେଇଥାନ୍ତି। ହୋଲି ଅର୍ଥାତ୍ ଆମେ ସମସ୍ତେ ସେଇ ପରମାତ୍ମାଙ୍କର ହେଇଯିବା। ହଁ, ଆଉ ହୋଲି ମାନା ପବିତ୍ରତା କୁହାଯାଇଛି। ପବିତ୍ରତା ସୁଖ ଶାନ୍ତିର ଜନନୀ। ଜୀବନରେ ଯଦି ଶୁଦ୍ଧତା ନାହିଁ, ପବିତ୍ରତା ନାହିଁ, ତାହେଲେ କେବେ ହେଲେ ସୁଖ ଆଉ ଶାନ୍ତି ମଧ୍ୟ ମିଳିପାରିବ ନାହିଁ। ତେଣୁ ପ୍ରକୃତରେ ହୋଲି ପାଳନ କରିବା ମାନେ ଆମେ ଜୀବନରେ ପରମାତ୍ମାକୁ ସମର୍ପଣ କରିକି ହୋଲି ଅର୍ଥାତ୍ ପବିତ୍ର ଜୀବନ ଯିବା ଦରକାର। ଆଉ ହୋଲି ଯେଉଁ କଥାଟା ହେଇଗଲା, ହୋଲି ମତଲବ ବିତି ସୋ ବିନ୍ଦି ଲଗେଇବା। ଅନେକ ଥର ଆମେ ଦେଖିଯାଇ କି ବିତି ଯାଇଥିବା ଘଟଣାକୁ, ଯେଉଁଟାକି ହିନ୍ଦୀରେ କୁହାଯାଇଛି ବିତିକାଳକୁ ଭୂତକାଳ। ତ ଭୂତକାଳକୁ, ଭୂତକୁ ମନେ ପକାଇଲେ ଭୟ ଲାଗେ। ତେଣୁ ଜୀବନରେ ଯାହା ବି ସ୍ଥିତି ପରିସ୍ଥିତି, ଯେଉଁ ବି ଘଟଣା ଘଟିଯାଉଛି, ତାକୁ ସମାପ୍ତ କରି ବିତି ଲଗେଇକି, ଯେମିତି ଆମେ ଗୋଟେ ଜିନିଷ ଲେଖୁଛେ, ଯେ ପର୍ଯ୍ୟନ୍ତ ଫୁଲ୍ ଷ୍ଟପ୍ ନ ଲଗେଇଛେ ସେ ପର୍ଯ୍ୟନ୍ତ ନୂଆ ସେଣ୍ଟେନ୍ସ ତିଆରି କରିପାରୁନେ, ସେମିତି ଜୀବନରେ ପ୍ରତ୍ୟେକ ସ୍ଥିତି ପରିସ୍ଥିତିକୁ ବିତିକୁ ବିନ୍ଦି ଲଗେଇକି ନିଜ ଜୀବନରେ ଆଗକୁ ବଢ଼ିବାର ଅଛି। ତେଣୁ ପରମାତ୍ମା ବୁଝାନ୍ତି, ଜୀବନରେ ପରମାତ୍ମାଙ୍କ ପ୍ରତି ସମର୍ପଣ ଭାବ, ପବିତ୍ରତାର ଧାରଣା ଆଉ ବିତିକୁ ବିନ୍ଦି ଲଗେଇବା ହେଉଛି ଆମ ପାଇଁ ପ୍ରକୃତରେ ହୋଲି ଉତ୍ସବ ପାଳନ କରିବା। ଆଉ ହୋଲିର ଗୋଟିଏ ଭାବ ରହିଛି କ'ଣ? होली पहले जलाना। ହଁ, ନିଜ ଭିତରେ ଯେମିତି ହୋଲିକାର ଦହନ ହେଇଥିଲା, ତାପରେ ରଙ୍ଗ ଖେଳ ହେଇଥିଲା, ସେମିତି ହୋଲି ମାନେ ନିଜ ଭିତରେ ଥିବା ଅବଗୁଣକୁ, ଦୁର୍ଗୁଣକୁ, ବିଭିନ୍ନ ପ୍ରକାର କୁକର୍ମକୁ ଆମେ ପ୍ରଥମେ ଜଳେଇବା। ତାପରେ ମନେଇବା। ମନେଇବା ଅର୍ଥାତ୍ ନିଜେ ପରମାତ୍ମାଙ୍କ ଠାରୁ ଶକ୍ତି ନେଇ ସେ ରଙ୍ଗରେ ରଙ୍ଗିଲା ହେବା। ହୋଲି जलाना, फिर मनाना, फिर बनना। बनना ମାନେ ଆମେ ପରମାତ୍ମାଙ୍କର ସନ୍ତାନ। ଭାବନ୍ତୁ, ଯେମିତି ଗୋଟେ ରାଜାର ପୁଅ ନିଜକୁ ରାଜକୁମାର ବୋଲିକି ଭାବିଥାଏ, ସେମିତି ଆମେ ଭଗବାନଙ୍କର ସନ୍ତାନ। ଆମେ ଶ୍ରେଷ୍ଠ, ମହାନ, ଦିବ୍ୟ ଆତ୍ମା ହେଇପାରିବା, ଦେବ ସ୍ୱରୂପ ହେଇପାରିବା, ଦେବୀ ସ୍ୱରୂପା ହେଇପାରିବା। ତେଣୁ ଏହି ହୋଲି ଗୋଟେ ପବିତ୍ର ଉତ୍ସବ, ଯାହାକୁ ପାଳନ କରି ବହୁତ ଖୁସି ହେଇଥାନ୍ତି। କିନ୍ତୁ ଏ ଗୋଟିଏ ଦିନର ଖୁସି ନୁହେଁ। ପରମାତ୍ମାଙ୍କ ରଙ୍ଗରେ ରଙ୍ଗେଇ ହେଲେ ସାରା ଜୀବନ ଆମେ ଖୁସିରେ ରହିପାରିବା। ଆଉ ଯେକୌଣସି ସଂସାରରେ ଏଇ ତେଲ ଲୁଣ ଜୀବନ ଭିତରେ ଅନେକ ସମ୍ବନ୍ଧ ସମ୍ପର୍କରେ ମନମୁଟାବ ଆସିଥାଏ, ସ୍ୱଭାବ ସଂସ୍କାର ଟକରାବ ହୋଇଥାଏ। କିନ୍ତୁ ଏଇ ଯେଉଁ ପର୍ବପର୍ବାଣୀ ପାଳନ କରାହେଇଛି, ତ ତା ଦ୍ୱାରା କ'ଣ ହୁଏ? ସବୁକୁ ଭୁଲିକି ପୁଣି ଥରେ ସ୍ନେହ ପ୍ୟାରରେ ମିଶିଯିବା, ପୁଣି ଥରେ ଆପସି ପ୍ରେମ ଭାବକୁ ଅନୁଭବ କରିବା, ବାଣ୍ଟିବା। ତ ଇଏ ହେଉଛି ପର୍ବପର୍ବାଣୀର ଉଦ୍ଦେଶ୍ୟ। ଆଉ ସାଇଣ୍ଟିଫିକାଲ ୱେରେ ବି ଦେଖିବାକୁ ଗଲେ କି ହୋଲି ପୂର୍ବରୁ ଶୀତ ମୌସମ ଥାଏ। ତ ଶୀତ ମୌସମରେ ଠିକ୍ସେ ଗାଧୁଆ ପାଧୁଆ, ପରିଷ୍କାର ପରିଚ୍ଛନ୍ନ ଲୋକ ହେଇନଥାନ୍ତି। ଆଉ ଏ ରଙ୍ଗ ଲଗାଇଲା ପରେ ତାପରେ ଠିକ୍ସେ ସ୍ନାନ ପାଣି କରିଥାନ୍ତି, ଠିକ୍ସେ ନିଜକୁ କ୍ଲିନ୍ କରିବା ବି ହେଇଥାଏ। ତ ସେଥିପାଇଁ ଦେହରେ ରଙ୍ଗ ବୋଳି ହେଇଥାନ୍ତି, ଅର୍ଥାତ୍ ନିଜକୁ ବହୁତ ସଫା ସୁତୁରା, ଅର୍ଥାତ୍ ନିଜ ଭିତରେ ଯେଉଁ ଅଳିଆ ଆବର୍ଜନା ରହିଛି, ତାକୁ ମଧ୍ୟ ଆମକୁ କ୍ଲିନ୍ କରିବାକୁ ପଡ଼େ। ଯେମିତି ଆପଣମାନେ ଦେଖନ୍ତୁ କି ସବୁଦିନ ଆମେ ଘର ସଫା କରୁଛେ, କିନ୍ତୁ ଯେଉଁଦିନ ଆମକୁ ଟିକେ ବିଶେଷ ସଫାଇ କରିବାକୁ ଥିବ, ସେଦିନ କେତେ କିଚଡ଼ା ବାହାରିବ, କେତେ ଅଳିଆ ବାହାରିବ। ସେ ସୋଫା ତଳ, ଗଡ଼ରେଜ ତଳ, ଖଟ ତଳ, ଯେଉଁଟାକି ରୋଜ ସଫା କରି ହୁଏନି, ମଝି ମଝିରେ ଆମେ ବିଶେଷ ସମୟ କାଢ଼ିକି ତାକୁ ସବୁ କ୍ଲିନ୍ କରିଥାନ୍ତି ଆଉ ବହୁତ ଅଳିଆ ଘରୁ ବାହାରିଥାଏ। ସେମିତି ସବୁଦିନ ଆମେ ସ୍ନାନ କରୁଛେ, କିନ୍ତୁ ଏଇଭଳି ଦିନରେ ବିଶେଷ ରୂପରେ ଘଣ୍ଟା ଘଣ୍ଟା, କାହିଁକିନା ରଙ୍ଗ ବହୁତ ଲାଗିଥିବ, ତାକୁ ଘଣ୍ଟା ଘଣ୍ଟା ଧରିକି ଆମେ ଯେଉଁ ସ୍ନାନ କରୁଛେ, ଠିକ୍ସେ ସଫାଇ କରୁଛେ, ତା ଦ୍ୱାରା ଆମ ଶରୀର ବି ବହୁତ ପରିମାଣରେ ସଫାଇ ହେଇଥାଏ ଆଉ ବହୁତ କିଛି ଡିଜିଜ୍ରୁ ବି ଆମେ ସେଫ୍ ହେଇଥାନ୍ତି। ତେଣୁ ଗୋଟିଏ ପର୍ବ ପଛରେ ଅନେକ ଭାବନା ଥାଏ, ଅନେକ ଉଦ୍ଦେଶ୍ୟ ଥାଏ, ଅନେକ ପ୍ରକାର ମତ ଥାଏ। ଏ ସବୁକୁ ନେଇକି ଆମେ ଆଗେଇଥାନ୍ତି, ପାଳନ କରିଥାନ୍ତି। କିନ୍ତୁ ସବୁର ଶେଷରେ ଗୋଟିଏ ମେସେଜ ସମସ୍ତଙ୍କୁ ଦେବାକୁ ଚାହିଁବି କି ଆମେ ସମସ୍ତେ ସେଇ ପରମ ପିତା ପରମାତ୍ମା, ଯିଏକି ଆମକୁ ଶକ୍ତି ଦେଉଛନ୍ତି, ଖୁସି ଦେଉଛନ୍ତି, ଆନନ୍ଦ ଦେଉଛନ୍ତି, ଆମ ଜୀବନକୁ ସୁଧାରୁଛନ୍ତି, ତ ତାଙ୍କୁ ଜାଣିବା ଆଉ ପର୍ବପର୍ବାଣୀର ଉଦ୍ଦେଶ୍ୟକୁ ଜାଣିବା ଆଉ ଖୁସିରେ ରହି ସମସ୍ତଙ୍କୁ ଖୁସି ବାଣ୍ଟିବା। ତ ଆଜି ଏଇ ହୋଲି ପର୍ବରେ ସମସ୍ତ ଆତ୍ମାମାନଙ୍କୁ, ସମସ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ପରମାତ୍ମାଙ୍କ ତରଫରୁ ଏଇ ମେସେଜ ଦେଉଛି କି ପରମାତ୍ମାଙ୍କ ରଙ୍ଗରେ ଏମିତି ରଙ୍ଗେଇ ହୁଅନ୍ତୁ, ଆପଣଙ୍କର ପୁରା ଜୀବନ ରଙ୍ଗିଲା ହେଉ, ରଙ୍ଗିଲା ହେଉ, ରଙ୍ଗିଲା ହେଉ। ଓମ୍ ଶାନ୍ତି। ନମସ୍ତେ।